ବାଲେଶ୍ୱର ଜିଲ୍ଲା ଭୋଗ୍ରାଇ ବ୍ଲକ କମର୍ଦ୍ଦା ଥାନା ଅନ୍ତର୍ଗତ କରିହଣ୍ଡା ଗ୍ରାମର ଜଣେ ମହିଳାଙ୍କ ମୃତଦେହ ତାଙ୍କ ଘର ଭିତରୁ ମିଳିବା ପରେ ମୃତ ମହିଳାଙ୍କ ବାପଘର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି ମିଳିଥିବା ସୂଚନା ଅନୁଯାୟୀ କରିହଣ୍ଡା ଗ୍ରାମର ଉଦୟ କୁମାର ମାଝୀ ତାଙ୍କ ସ୍ତ୍ରୀ ଦମୟନ୍ତୀ ମାଝୀଙ୍କୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ତେଣୁ ଏ ବାବଦରେ ଦୁଇ ପରିବାର ତରଫରୁ ଗ୍ରାମର ମୁଖ୍ୟ ଲୋକମାନଙ୍କୁ ନେଇ ବାରମ୍ବାର ବୁଝାସୁଝା ମଧ୍ୟ ହୋଇଥିଲା ତେବେ ଦମୟନ୍ତୀଙ୍କର ମୃତ୍ୟୁ ପରେ ତାଙ୍କ ବାପଘର ଲୋକମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଉଦୟଙ୍କର ପରକିଆ ପ୍ରୀତି ଥିବା କାରଣରୁ ସେ ସ୍ତ୍ରୀ ଦମୟନ୍ତୀଙ୍କୁ ହତ୍ୟା କରିଛନ୍ତି ତେଣୁ ଏ ବାବଦରେ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ କମର୍ଦ୍ଦା ପୁଲିସ୍ ଏସ୍ଡିପିଓଙ୍କ ଉପସ୍ଥିତିରେ ଦମୟନ୍ତୀଙ୍କ ମୃତ ଶରୀରକୁ ଜବତ କରାଯିବା ସହିତ ସ୍ୱାମୀ ଉଦୟକୁ ପୁଲିସ୍ ଅଟକ ରଖିଛି ଆଉ ପରେ ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି ଅନ୍ୟପଟେ ଉଦୟଙ୍କର ବାର ବର୍ଷର ପୁଅ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଉଦୟ ଜଣେ ଶିକ୍ଷକ ତେବେ ପୁଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଦମୟନ୍ତୀଙ୍କ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି বালেশ্বর জেলা ভোগরাই চন্দন কুমার দাস রিপোর্ট কোণার ক্লাইভ